ଫ୍ରେଣ୍ଡସ୍, ଗୋଟିଏ ଗ୍ରାମରେ ଗୋଟିଏ ଯୁବକଟିଏ ରହୁଥିଲା। ସେ ତାଙ୍କର କିଛି ଖରାପ ସାଙ୍ଗମାନଙ୍କ ସହିତ ମିଶି ପୁରା ଖରାପ ହୋଇଯାଇଥିଲା। ତାର ବୟସ 22 ବର୍ଷ ଥିଲା। ତାର ବୟସ ତ ବଢ଼ୁଥିଲା, କିନ୍ତୁ ତାର ଶରୀର ଜମା ବି ବଢ଼ୁନଥିଲା। ଏମିତି ଦିନ ପରେ ଦିନ ବିତିବାକୁ ଲାଗିଲା ଆଉ ତାର ଅବସ୍ଥା ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ଯୌବନ ଅବସ୍ଥାରେ ତାର ଶରୀର ଗୋଟିଏ ବୃଦ୍ଧ ବ୍ୟକ୍ତିଙ୍କ ଶରୀର ଭଳି ହୋଇଗଲା। ତାର ଏହି ଅବସ୍ଥାକୁ ଦେଖି ନିଜ ଘର ଲୋକମାନେ ତାର ଭବିଷ୍ୟତକୁ ନେଇ ବହୁତ ଚିନ୍ତିତ ହେଲେ। ଆଉ ଦିନେ ତାର ପରିବାର ଲୋକମାନେ ସେହି ଯୁବକକୁ ଗୋଟିଏ ଭଲ ଡାକ୍ତରଖାନାକୁ ନେଇଗଲେ। ଡାକ୍ତର ସେହି ଯୁବକଙ୍କ ଶରୀରରେ ପ୍ରୋଟିନ୍ ଏବଂ ଭିଟାମିନ୍ର କମି ଥିବା ଦର୍ଶାଇଲେ। ତାପରେ ଡାକ୍ତର ଜଣକ ସେହି ଯୁବକ ପାଇଁ କିଛି ପ୍ରୋଟିନ୍ ଏବଂ ଭିଟାମିନ୍ ଟାବଲେଟ୍ କିଛି ଲେଖିଦେଲେ। ସେଠାରୁ କିଛି ଔଷଧ ଆଣି ତାଙ୍କ ଘରକୁ ଚାଲିଗଲେ। ସେହି ଔଷଧ ଖାଇବା ପରେ ମଧ୍ୟ ସେହି ଯୁବକ ଶରୀରରେ କିଛି ବି ପରିବର୍ତ୍ତନ ଆସିଲା ନାହିଁ। ଆଉ ଧୀରେ ଧୀରେ ଏହି କଥା ପୁରା ଗ୍ରାମ ସାରା ବ୍ୟାପିଗଲା। ତାପରେ ସେହି ଗ୍ରାମର ଜଣେ 90 ବର୍ଷିଆ ବୃଦ୍ଧ ବ୍ୟକ୍ତି ତାର ଅବସ୍ଥାକୁ ଦେଖିଲେ ଆଉ ସେହି ଯୁବକ ସହିତ କିଛି ସମୟ କଥାବାର୍ତ୍ତା ବି କଲେ। କଥାବାର୍ତ୍ତା ପରେ ବୃଦ୍ଧ ଜଣକ ସେହି ବ୍ୟକ୍ତିଙ୍କ ବାପାକୁ ନେଇ ଗୋଟିଏ ନିଛାଟିଆ ଜାଗାକୁ ଗଲେ। ଆଉ ବୃଦ୍ଧ ଜଣକ କହିଲେ ଯେ ତମ ପୁଅ ବୀର୍ଯ୍ୟନାଶ କରିବାର ଅଭ୍ୟାସରେ ଲାଗି ପଡ଼ିଛି। ଆଉ ଏହି ଅଭ୍ୟାସ ଦୁନିଆର ସବୁଠାରୁ ବଡ଼ ଖରାପ ଅଭ୍ୟାସ ବୋଲି ମାନାଯାଏ। ଯଦି ସମୟ ଥାଉ ଥାଉ ଏହାକୁ ରୋକା ନଯାଏ, ତେବେ ଏହି ଅଭ୍ୟାସ ବହୁତ ବଡ଼ ସମସ୍ୟା ସୃଷ୍ଟି କରିବ। ଏମିତିକି ତମ ପୁଅର ଜୀବନ ମଧ୍ୟ ଯାଇପାରେ। ଯଦି ତୁମେ ତୁମ ପୁଅକୁ ବଞ୍ଚାଇବାକୁ ଚାହୁଁଛ, ତୁମେ ତୁମ ପୁଅକୁ ଜଣେ ଭଲ ସାଧୁଙ୍କ ପାଖକୁ ନେଇଯାଅ, ଯିଏକି ଅଖଣ୍ଡ ବ୍ରହ୍ମଚର୍ଯ୍ୟ ଧାରଣ କରିଛି। ସେ ହିଁ ତମ ପୁଅକୁ ରକ୍ଷା କରିପାରିବେ। ତାପରେ ସେହି ଯୁବକର ବାପା ଘରକୁ ଆସି ତାଙ୍କ ପୁଅକୁ ପଚାରିଲେ ଯେ, ପୁଅ, ମୋତେ ତୁ ସତ କଥା କହ, ତୁ ବ୍ରହ୍ମଚର୍ଯ୍ୟର ନାଶ କରୁଛୁ କି ନାହିଁ? ଏହା ଶୁଣି ଯୁବକ କହିଲେ ଯେ, ବାପା, ତୁମକୁ କିଏ କହିଲା ଯେ ମୁଁ ବୀର୍ଯ୍ୟନାଶ କରୁଛି ବୋଲି? ତାପରେ ବାପା ଜଣକ କହିଲେ ଯେ ମୋତେ ଏହି କଥା ଆମ ଗ୍ରାମର ଜଣେ ବୃଦ୍ଧ ବ୍ୟକ୍ତି କହିଛନ୍ତି। ତାପରେ ଯୁବକ ଜଣକ କହିଲେ ଯେ, ବାପା, ତୁମେ ବି ପର କଥାରେ ପଡ଼ିଗଲ। ତୁମେ ଯାହା କଥା କହୁଛ, ସିଏ ତ 90 ବର୍ଷ ବୟସର ବ୍ୟକ୍ତି। ଅଧିକ ବୟସ ହେବା କାରଣରୁ ତାଙ୍କ ମୁଣ୍ଡ ଆଉ କାମ କରୁନି। ତାଙ୍କ ମନକୁ ଯାହା ଆସୁଛି, ସେ ସେଇଆ କହିଦିଅନ୍ତି। ତୁମେ ତାଙ୍କ କଥାରେ ଜମା ବିଶ୍ୱାସ କର ନାହିଁ। ମୁଁ ଏମିତି କିଛି ବି କରୁନାହିଁ। ଏହା କହି ଯୁବକ ଜଣକ ଚାଲିଗଲା। କିନ୍ତୁ ବାପା ତାଙ୍କ ପୁଅର କଥାକୁ ଜମା ବି ବିଶ୍ୱାସ କଲେ ନାହିଁ, କାହିଁକି ନା ଯୁବକର ଶରୀରକୁ ଦେଖିଲେ ତାର ବ୍ରହ୍ମଚର୍ଯ୍ୟ ନାଶ କରିବାର ପ୍ରମାଣ ଦେଉଥିଲା। ତାପରେ ଦିନେ ବାପା ଜଣକ ଯୁବକ ଯେଉଁ ରୁମରେ ରହୁଛନ୍ତି, ସେହି ରୁମକୁ ସର୍ଚ୍ଚ କରିବାକୁ ଲାଗିଲେ। ତାପରେ ସର୍ଚ୍ଚ କରୁ କରୁ ବାପା ଜଣକ ସେହି ରୁମରେ ଗୋଟିଏ ଅଶ୍ଳୀଳ ଜିନିଷକୁ ଦେଖିବାକୁ ପାଇଲେ। ଆଉ ଯେତେବେଳେ ଅଶ୍ଳୀଳ ଜିନିଷ ଏଠାରେ କାହିଁକି ଅଛି ବୋଲି ବାପା ଜଣକ ଯୁବକକୁ ପଚାରିଲେ, ଯୁବକ ଜଣକ କହିଲା, ଏହି ସବୁ ଜିନିଷ ମୋର ନୁହେଁ, ଏହା ତ ମୋର ସାଙ୍ଗର। ତାପରେ ବାପା ଜଣକ ରାଗିଯାଇ କହିଲେ, ଯଦି ଏହି ଜିନିଷ ତୋର ସାଙ୍ଗର, ତେବେ ଏହି ଜିନିଷ ତୋ ରୁମରେ କାହିଁକି ଅଛି? ସେଇଠୁ ଯୁବକ ଜଣକ ଆଉ କିଛି ନ କହି ପୁରା ଚୁପଚାପ ରହିଗଲା। ତାପରେ ବାପା ଜଣକ ଯୁବକକୁ କହିଲେ, ତୋର ଶରୀରର ଅବସ୍ଥାକୁ ଦେଖି ଏହା ତୋର ରୋଗ ବୋଲି ମୁଁ ତୋ ଦେହରେ ଲକ୍ଷ ଲକ୍ଷ ଟଙ୍କା ସାରିଦେଲି। ତୁ ମୋତେ ବର୍ବାଦ କରିଦେଲୁ ଆଉ ମୋ ସ୍ୱପ୍ନକୁ ମଧ୍ୟ ଛାରଖାର କରିଦେଲୁ। ଏହା କହି ବାପା ଜଣକ କାନ୍ଦିବାକୁ ଲାଗିଲେ। ତାପରେ ଯୁବକ ଜଣକ ବାପାର କାନ୍ଦକୁ ଦେଖି ସେଠାରେ ଶପଥ ନେଲେ ଯେ ବାପା, ମୁଁ ଆଜିଠୁ ଶପଥ ନେଉଛି, ମୋର ବିବାହ ନ ହେବା ପର୍ଯ୍ୟନ୍ତ ମୁଁ ଜମା ବୀର୍ଯ୍ୟନାଶ କରିବିନି। ଆଉ ସେହି ଦିନଠାରୁ ଯୁବକ ଜଣକ ଗୋଟିଏ ମାସ ଯେମିତି ହେଉ ରହିଗଲା। କିନ୍ତୁ ଗୋଟିଏ ମାସ ପରେ ସେ ତାର ପୂର୍ବ ଅବସ୍ଥାକୁ ଫେରି ଆସିଲା ଆଉ ପୁଣି ସେ ବୀର୍ଯ୍ୟନାଶ କରିବାକୁ ଲାଗିଲା। ଏମିତି କିଛି ଦିନ ଗଲା ପରେ ସେହି ଗ୍ରାମକୁ ଜଣେ ସାଧୁ ଆସିଥିଲେ। ଆଉ ସେହି ସାଧୁ ଜଣକ ପୁରା ବ୍ରହ୍ମଚର୍ଯ୍ୟ ଗ୍ରହଣ କରିଥିଲେ। ସାଧୁ ଆସିଥିବା କଥାକୁ ଯୁବକର ବାପା ଯେତେବେଳେ ଜାଣିଲେ, ସେ ସାଧୁଙ୍କ ପାଖକୁ ଆସିଲେ ଆଉ ସାଧୁଙ୍କୁ ତାଙ୍କ ପୁଅ ବିଷୟରେ ସବୁ କଥା କହିଲେ। ତାପରେ ସାଧୁ ଜଣକ ତାଙ୍କ ବାପାଙ୍କୁ ଉତ୍ତର ଦେଲେ ଯେ ତୁମେ ତୁମ ପୁଅକୁ ନେଇ କାଲି ମୋର ଆଶ୍ରମକୁ ଆସ, ମୁଁ ଏହାର ସମାଧାନ ନିଶ୍ଚୟ ବତାଇବି। ତାପରେ ବାପା ଜଣକ ତାଙ୍କ ପୁଅକୁ ନେଇ ଆଶ୍ରମରେ ପହଞ୍ଚିଲେ। ଆଉ ସେହି ସାଧୁ ଜଣକ ସେହି ବ୍ୟକ୍ତିଙ୍କ ସହିତ କିଛି ସମୟ କଥାବାର୍ତ୍ତା କରି ବାହାରକୁ ଚାଲିବାକୁ ଲାଗିଲେ। ଏମିତି ଚାଲୁ ଚାଲୁ ସାଧୁ ଜଣକ ଗୋଟିଏ ଜଙ୍ଗଲ ରାସ୍ତାରେ ରହିଗଲେ ଆଉ ଯୁବକକୁ କହିଲେ ଯେ, ପୁଅ, ତୁମେ କ'ଣ ଏହି ଛୋଟ ଗଛକୁ ଉପାଡ଼ି ପାରିବ? ଯୁବକ ଜଣକ କହିଲା, ହଁ ଆଜ୍ଞା, ଉପାଡ଼ି ପାରିବି। ଯୁବକ ଜଣକ ସାଧୁଙ୍କୁ ଏହି କଥା କହି ତୁରନ୍ତ ଯାଇ ସେହି ଛୋଟିଆ ଗଛଟିକୁ ଉପାଡ଼ି ଦେଲା। ପୁଣି ସାଧୁ ଆଉ ଯୁବକ ଜଣକ ଆଗକୁ ଚାଲିବାକୁ ଲାଗିଲେ। କିଛି ବାଟ ଯିବା ପରେ ସାଧୁ ଜଣକ ପୁଣି ରହିଗଲେ। ଆଉ ପୂର୍ବ ଗଛଠାରୁ ବଡ଼ ଗଛଟିକୁ ଉପାଡ଼ିବାକୁ ସାଧୁ ଜଣକ ସେହି ବ୍ୟକ୍ତିଙ୍କୁ କହିଲେ। ଏହାପରେ ସେହି ଯୁବକ ଜଣକ କିଛି ସମୟ ଚେଷ୍ଟା କରିବା ପରେ ସେହି ଗଛଟିକୁ ମଧ୍ୟ ଉପାଡ଼ି ଦେଲେ। ଉପାଡ଼ିବା ପରେ ପୁଣି ସାଧୁ ଆଉ ଯୁବକ ଆଗକୁ ଚାଲିବାକୁ ଲାଗିଲେ। ଆଉ କିଛି ସମୟ ଯିବା ପରେ ସାଧୁ ଜଣକ ପୁଣି ଅଟକି ଗଲେ। ଆଉ ଗୋଟିଏ ବିଶାଳକାୟ ବୃକ୍ଷକୁ ଲକ୍ଷ୍ୟ କରି ସାଧୁ ଜଣକ ଯୁବକଙ୍କୁ କହିଲେ ଯେ, ପୁଅ, ତୁମେ କ'ଣ ଏହି ଗଛଟିକୁ ଉପାଡ଼ି ପାରିବ? ତାପରେ ଯୁବକ ଜଣକ ସେହି ଗଛ ନିକଟକୁ ଯାଇ ଗଛଟିକୁ ଉପାଡ଼ିବାକୁ ଚେଷ୍ଟା କଲା। ବହୁ ଚେଷ୍ଟା କରିବା ପରେ ମଧ୍ୟ ସେହି ଗଛଟିକୁ ସେହି ଯୁବକ ଜଣକ ଉପାଡ଼ି ପାରିଲା ନାହିଁ। ତାପରେ ଯୁବକ ଜଣକ ସାଧୁଙ୍କୁ କହିଲେ ଯେ, ସାଧୁ ମହାଶୟ, ଏହି ଗଛ ତ ବହୁତ ସୁଦୃଢ଼, ଏହାକୁ ତ ଉପାଡ଼ିବା ଅସମ୍ଭବ ଅଟେ। ସେଇଠୁ ସାଧୁ ଜଣକ ଯୁବକଙ୍କୁ କହିଲେ ଯେ, ଏହି ଗଛଟି ଉପାଡ଼ିବା ଯେମିତି ଅସମ୍ଭବ, ସେହିପରି ଯଦି ଆମେ କୌଣସି ଖରାପ ଅଭ୍ୟାସ କରୁଥିବା, ତେବେ ସେହି ଅଭ୍ୟାସ ଯଦି ବହୁତ ମାତ୍ରାରେ ବଢ଼ିଯାଇଥାଏ, ତାହାକୁ ଛାଡ଼ିବା ମଧ୍ୟ ବହୁତ କଷ୍ଟଦାୟକ ହୋଇଥାଏ। ଏମିତିକି ସେହି ଖରାପ ଅଭ୍ୟାସ ମଣିଷକୁ ମୃତ୍ୟୁ ମୁଖକୁ ଟାଣି ନେଇଯାଇଥାଏ। ଏହାପରେ ଯୁବକ ଜଣକ ସାଧୁଙ୍କ କଥାକୁ ବୁଝିପାରିଲେ ଆଉ ସେହି ଦିନଠାରୁ ଯୁବକ ଜଣକ ବ୍ରହ୍ମଚର୍ଯ୍ୟ ଗ୍ରହଣ କଲେ। ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ନେଇ ଆପଣମାନଙ୍କ ମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆମେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ୍ ସହିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।